ଆଜି ଆଜ୍ଞା ଗୋଟେ ଜିନିଷ ଦେଖିକି ମୋତେ ସତରେ ଭାରି ଖୁସି ଲାଗିଲା। ଏଇଥିପାଇଁ ଖୁସି ଲାଗିଲା, ଯେତେବେଳେ ଆମେ କାହାକୁ ଭୋଟ ଦେଉ ଭାଇ, ଭୋଟ ନେଲା ପରେ ବିଶ୍ୱାସ କରିବେ ତମେ କିଏ ନା ଆମେ କିଏ, ଟୋଟାଲି ବିଶ୍ୱାସ କରେ ଚିହ୍ନି ନଥିବେ। ତମେ ତମ କାମ ପାଇଁ ଯିବ, ହୁରୁର କାଲି ଆସ, ମ୍ୟାଡ଼ାମ ନାହାନ୍ତି, ସାର୍ ନାହାନ୍ତି, କାଲି ପଳେଇଲେ ହେଇପାରିଲାନି, ଏତେ କଥା କହିବେ ଯେ ତମେ ଭାବିବ ହଉ ଭୁଲ କରିଦେଇଛି ଆପଣଙ୍କୁ ଭୋଟ ଦେଇକି। ଆଜ୍ଞା, ଯେମିତି ସେ ଥରୁଟେ ଭୋଟ ପାଇଁ ଯିବେ ତମ ଗୋଡ଼ ତଳକୁ, ଜୀବନ ସାରା ତମେ ତାଙ୍କ ଗୋଡ଼ ତଳକୁ ଆସିବ ସେ ଶୁଣିବେନି, କିନ୍ତୁ ଆମେ ଶୁଣିଥିବା କାରଣ ତାଙ୍କୁ ଭୋଟ ଦେଇଥିବା। ଛାଡ଼ନ୍ତୁ, ସେଇଟା ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ଭୁବନେଶ୍ୱର ମେୟରଙ୍କ କଥା ଆସିଲା, ମୁଁ ଦେଖିକି ଭାରି ଖୁସି। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, କିନ୍ତୁ ଏଇ ଇଲେକ୍ସନରେ ଜିତିଲା ପରେ ସବୁ ୱାର୍ଡ ବୁଲି ବୁଲି ଦେଖୁଛନ୍ତି, କେଉଁଠି କିଅଣ ଅଭାବ ଅଛି, କିଅଣ ହବ ଏଇଠି ଦେଖୁନାହାନ୍ତି। ମ୍ୟାଡ଼ାମ ଯାଇକି ନାଳି କଥା ଦେଖିଲେଣି, ଏଇଟା ତ ଭୁବନେଶ୍ୱରର ସବୁଠୁ ଆଜ୍ଞା ବଡ଼ ଟେନସନ। ଲୋକ ମରିଯାଉଛନ୍ତି ନାଳିରେ, ଲୋକ ମରିଯାଉଛନ୍ତି, ଭାବନ୍ତୁ କି ମାନେ ସ୍ମାର୍ଟ ସିଟି। ଯାହା ହେଲେ ଆଜ୍ଞା ମେୟର ହେଇଛନ୍ତି, ସେଇଟା ତ ଆଗ ଯାଇକି ଦେଖିବେ। ମ୍ୟାଡ଼ାମ ବି ବଢ଼ିଆ କଲେ ଆଜ୍ଞା, ଏବେ ଯାଇକି ଦେଖନ୍ତୁ ମ୍ୟାଡ଼ାମ ଆମର ଦେଖୁଛନ୍ତି ସବୁ ୱାର୍ଡ ବୁଲି ବୁଲି କେଉଁଠି କିଅଣ ଆବଶ୍ୟକତା ଅଛି। ଯା ହଉ, ଏତେ ଦିନ ପରେ ଭୁବନେଶ୍ୱରର ଲୋକମାନେ ଗୋଟେ ଭଲ ମେୟରଙ୍କୁ ବାଛିଛନ୍ତି, ଯିଏକି ତାଙ୍କ ସୁବିଧା ଅସୁବିଧା ଜାଣିବା ପାଇଁ ତାଙ୍କ ପାଖରେ ଆସି ଛିଡ଼ା ହେଉଛନ୍ତି। ଏବେ ନୂଆ ନୂଆ ଆଗକୁ ବି ମୁଁ ଦେଖିବି ଯେ ସତରେ ଏମିତି ମ୍ୟାଡ଼ାମ କରୁଛନ୍ତି ନା, କିନ୍ତୁ ପର କଥା ପରେ ହେଲେ ଏବେ ତ କହିବେ ମ୍ୟାଡ଼ାମଙ୍କୁ ସଲାମ, କିନ୍ତୁ କିଛି ଗୋଟେ ମିସ୍ ହେଉଛି। ସବୁଠି ତ ଚାନ୍ଦିନୀ ଗୋଟେ କେଁ ବାହାର, ମୁଁ କେଁ ବାହାର କରୁନି ଆଜ୍ଞା, ମୁଁ ଜମା କେଁ ବାହାର କରୁନି। ଯେତେବେଳେ ମୋ ଆଖି ଗୋଟେ ଜିନିଷ ଟିକେ ନାଗିଯାଉଛି, ମୁଁ ଟିକେ ଦେଖିକି ରହିପାରୁନି ଆଉ, ଟିକେ ନ କହିଲେ ମୋର ରାତିରେ ନିଦ ହେବନି, ମୋତେ ଟିକେ ମୁଁ କହିଦେଉଛି, ତେଣିକି ଯାହା ହବ ଦେଖାଯିବ ଆଉ। ଦେଖୁନାହାନ୍ତି ଟିକେ ଭଲକି ଦେଖନ୍ତୁ, ମ୍ୟାଡ଼ାମ ଏବେ ସ୍କୁଟିରେ ଯାଉଛନ୍ତି, କିନ୍ତୁ ଟିକେ ରହିଯାଆନ୍ତୁ, ଷ୍ଟପ୍। ଯେତେବେଳେ ରାସ୍ତାରେ ଆମେ ବିନା ହେଲମେଟରେ ଯାଉଛେ, ତାଇଁରେ ପୋଲିସ ମାମୁଁ ଆମକୁ ଡରି ନେଇକି ଚାଲାଣ କାଟି ଦେଉଛନ୍ତି। ପଛ ଲୋକ ବି ଯଦି ହେଲମେଟ ନ ପିନ୍ଧିଥିବ ତା ପାଇଁ ବି ଚାଲାଣ କଟା ହେଇଯାଉଛି। ହେଲେ ଏଠି ମ୍ୟାଡ଼ାମ ବସିଛନ୍ତି ପଛରେ, ତାଙ୍କର ହେଲମେଟ ନାହିଁ, ଆଉ ମ୍ୟାଡ଼ାମଙ୍କୁ ଯିଏ ଗାଡ଼ିରେ ବସେଇଛନ୍ତି ଆଉ ଜଣେ ମ୍ୟାଡ଼ାମ, ତାଙ୍କର ବି ହେଲମେଟ ନାହିଁ। ଆଉ ମ୍ୟାଡ଼ାମଙ୍କ ଚତୁର୍ପାର୍ଶ୍ୱରେ ଯେଉଁ ଭାଇମାନେ ଘେରିକି ଅଛନ୍ତି, ମାନେ ତାଙ୍କ ସହିତ ଯାଉଛନ୍ତି, ତାଙ୍କ ମୁଣ୍ଡ ବି ଖାଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସିଏ ମେୟର ହେଲେ ବେଲେ ତାଙ୍କ ପାଇଁ କ'ଣ ନିୟମ ଅଲଗା? ଇଏ ଭୁବନେଶ୍ୱର ସାରା ପରା ଯେଉଁଠି ଦେଖିବ ସେଠି ଲାଗିଛି ସେ କ୍ୟାମେରା, କ୍ୟାମେରାରେ ପରା ଜଳ ଜଳ ଦେଖାଯାଉଥିବ, ଆରେ ଏଇଠି ହେଲମେଟ ଲଗେଇ ନାହାନ୍ତି, ସେଇଠି ହେଲମେଟ ଲଗେଇ ନାହାନ୍ତି, ସାଙ୍ଗେ ସାଙ୍ଗେ ଫାଇନ୍ ମୋବାଇଲକୁ ପଳେଇ ଯାଉଛି। ଯେଉଁ ମ୍ୟାଡ଼ାମଙ୍କର ଫାଇନ୍ କାଟିଛନ୍ତି ନା କାଟିନାହାନ୍ତି? ବା କାଟିଛନ୍ତି, ଯଦି କାଟିଛନ୍ତି ଦେଖାଉନାହାନ୍ତି, କିନ୍ତୁ ମୁଁ ଜାଣିଛି ଆପଣ କାଟିନଥିବେ, ଏ କଥା କି ଜଣ ମୁଁ କହୁଛି, ମ୍ୟାଡ଼ାମ କହୁଛନ୍ତି ଶୁଣୁନାହାନ୍ତି। ଭୁବନେଶ୍ୱରର ପ୍ରଥମ ମହିଳା ମେୟର କହିବାକୁ ଗଲେ, ଏବଂ ଭୁବନେଶ୍ୱର ବାସିନ୍ଦା ବହୁତ କିଛି ଆଶା କରନ୍ତି, ତାଙ୍କର ଚାଲିଚଳନ ଲାଇଫଷ୍ଟାଇଲ ସବୁ ଦେଖିବେ ଯେତେବେଳେ ପବ୍ଲିକ ଫିଗର ଆମେ ହେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ମାନେ ପରିତାପର ବିଷୟ ଯେ ସେ ନିଜେ ହେଲମେଟ ପିନ୍ଧି ନାହାନ୍ତି, ଏବଂ ତାଙ୍କଠୁ ଫାଇନ୍ ଆଦାୟ କରାଗଲା କି ନାହିଁ, ସରକାର ଆଦାୟ କଲେ କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କ ଗଣମାଧ୍ୟମରେ ସୂଚନା ଆସିବା ଦରକାର। ତେଣୁ ମୁଁ ଭାବୁଛି ଆଗକୁ ଏଭଳି ଭୁଲ ନହେଲେ ଭଲ ହୁଅନ୍ତା, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହେଇପାରନ୍ତା। ଆଉ ଆଉ ସମ୍ମାନ ହେବା କଥା ନା? ଆଉ ମ୍ୟାଡ଼ାମ ଠିକ କଥା କହିଛନ୍ତି ଆପଣ, ମାନେ ଆପଣଙ୍କ କଥା ପୁରା 100ରେ 100। କିନ୍ତୁ ଟ୍ୟାକ୍ସଟା ତ ନିହାତି ଭାବରେ ସରକାର ଆଦାୟ କରିବା କଥା। କିଏ କରିବେ? କିନ୍ତୁ ଟ୍ୟାକ୍ସଟା ତ ନିହାତି ଭାବରେ ସରକାର ଆଦାୟ କରିବା କଥା। ସରକାର ଆଉ କରିନାହାନ୍ତି ପରା, ଆଉ କ'ଣ କରିବେ? ଆଉ ସିଏ ସରକାରଙ୍କ ନୋକ କରିଦେବେ? ହଉ ଛାଡ଼ନ୍ତୁ ଆଜ୍ଞା, ହେଇଠି ଆଉ ଜଣେ କ'ଣ କହିଲେଣି ଶୁଣନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରେ ଗଳି କନ୍ଦିରେ ହେଲମେଟ ଚେକିଂ କରାଯାଉଛି, କିନ୍ତୁ ଗୋଟେ ବଡ଼ ବଡ଼ିଆଙ୍କ ଉପରେ ହେଲମେଟ ଚେକିଂ କରାଯାଉନାହିଁ। ଦେଖୁଥିବେ କିଛି ଦିନ ଭିତରେ ମେୟର ଆମର ଯିଏ, ସିଏ ବି ହେଲମେଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ମାନେ ଏଇ ଆଇନଟା ସମସ୍ତଙ୍କ ପାଇଁ ଆଜ୍ଞା ସମାନ, କିନ୍ତୁ ଗୋଟେ ମେୟରଙ୍କ ପାଖରେ ବି ଲାଗୁ ହେବା ଦରକାର। ଆଉ ସାଧାରଣ ଲୋକ ଯଦି ଗୋଟେ ଦଣ୍ଡିତ ହେଉଛନ୍ତି, ଗୋଟେ ମେୟର ବି ଦଣ୍ଡିତ ହେବା ଦରକାର। ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଦୁଇଟା କଥା ଆଜ୍ଞା, ମ୍ୟାଡ଼ାମ ଭଲ କାମ କରୁଛନ୍ତି ଠିକ ଅଛି, କିନ୍ତୁ ଯେହେତୁ ଆପଣଙ୍କୁ ଦେଖିକି ଲୋକ ବହୁତ କିଛି କଥା ଶିଖନ୍ତି, ଆପଣଙ୍କୁ ଫାର୍ଷ୍ଟ ଭଲ ହେବା ଦରକାର,
ଭଲ ଶିକ୍ଷା ଦେବା ଦରକାର। ଆଉ ଆପଣଙ୍କୁ ଦେଖିକି ଯଦି ଲୋକମାନେ ଶିଖୁଛନ୍ତି ଆପଣ ଯଦି ଏଇଆ କରୁଛନ୍ତି ତାହେଲେ ଏଇଟା ଭୁଲ ହେଇଯିବ ଆଜ୍ଞା। ମୁଁ ମ୍ୟାଡ଼ାମ୍ଙ୍କୁ ବି କହୁଛି ଆଗକୁ ଯଦି ଆପଣ ଭୁଲ ଭାଲ ବଶତଃ ଏମିତି କରିଦେଇଛନ୍ତି ଆଗକୁ ଯେମିତି ଏଇ ଭୁଲ ଦୟାକରି କରନ୍ତୁ ନାହିଁ। ଆପଣଙ୍କ ଉପରେ ବହୁତ ଆଜ୍ଞା ଆମର ଆଶା ଅଛି ବିଶ୍ୱାସ ଅଛି ଯେ ଆପଣ ଆମ ପାଇଁ ଭଲ କାମ କରିବେ କିନ୍ତୁ ମଝିରେ ମଝିରେ ଏମିତି କିଛି ଗୋଟେ ଛୋଟ ଛୋଟ ଭୁଲ କରିଦିଅନ୍ତୁନି ଯେ ଯେଉଁଥିପାଇଁ କି ନେଇକି ଆପଣଙ୍କୁ ଟ୍ରୋଲ ହେବାକୁ ପଡ଼ୁଛି କି ଦୁନିଆ ଲୋକମାନଙ୍କର ଦୁନିଆ କଥା ଶୁଣିବାକୁ ପଡ଼ୁଛି। ଆଗକୁ ଚିନ୍ତା କରିବେ ଯେ ଏମିତିଆ ଭୁଲ ଆଉ ନ କରିବା ପାଇଁ କ'ଣ ପାଇଁ ସାଧାରଣ ଲୋକଙ୍କୁ ଯେମିତି ଦଣ୍ଡ ଦିଆହେଉଛି ସେମିତି ଆପଣ ବି ଦଣ୍ଡ ପାଇବା ପାଇଁ ଯୋଗ୍ୟ କ'ଣ ଆପଣ ପାଇଁ ବି ସମାନ ବୁଝିପାରୁଛନ୍ତି। ଆପଣ ହେଲମେଟ୍ ଲଗେଇ ନାହାନ୍ତି ମାନେ କହିବାର କଥା ହେଉଛି ଆପଣ ଯଦି ଗାଡ଼ିରୁ ପଡ଼ିଯିବେ ଆପଣଙ୍କ ମୁଣ୍ଡ ବି ଫାଟିଯିବ। ଆପଣ ମେୟର ବୋଲି କ'ଣ ମୁଣ୍ଡ ଫାଟିବନି? ମୁଣ୍ଡର ତ ମୁଣ୍ଡ ନା। ତ ସେ ବାବଦରେ ମୁଁ ରିକ୍ୱେଷ୍ଟ କରିବି ଯେ ଆଗକୁ ଆପଣ ଟିକେ ଦେଖି ଚାହିଁ କରୁଥିବେ।